ନମସ୍କାର। ବଦଳିଲା ବନ୍ଦେ ଭାରତ ମେଟ୍ରୋର ନାଁ, ଏଣିକି ନମୋ ଭାରତ ରାପିଡ୍ ରେଳ ନାମରେ ନାମିତ ହେବ ରେଳ। ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଗୁଜରାଟର ଲୋକଙ୍କୁ ଦେଶର ପ୍ରଥମ ନମୋ ଭାରତ ରାପିଡ୍ ରେଳ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଲୱେ ଦ୍ୱାରା ବନ୍ଦେ ମେଟ୍ରୋର ନାମ କରାଯାଇଛି ପରିବର୍ତ୍ତନ। କୋଲହାପୁରରୁ ପୁଣେ, ପୁଣେରୁ ହବ୍ଲି, ନାଗପୁରରୁ ସିନ୍ଦ୍ରାବାଦ, ଆଗ୍ରା କ୍ୟାଣ୍ଟରୁ ବନାରସ ଏବଂ ଦୁର୍ଗ ବିଶାଖାପାଟନମ୍ ସମେତ ଅନ୍ୟାନ୍ୟ ମାର୍ଗରେ ଚାଲିବ ପିଏମ୍ ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ନମୋ ରାପିଡ୍ ମେଟ୍ରୋ ରେଳ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପବିତ୍ର ପୂଜା। ଏଥିପାଇଁ ଓଡ଼ିଶାର ପୁରପଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ। ବିଶେଷ କରି ଶିଳ୍ପ କାରଖାନାମାନଙ୍କରେ ପାଳନ କରାଯାଉଛି ବିଶ୍ୱକର୍ମାଙ୍କ ପୂଜା। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଅନୁଷ୍ଠାନ, ବନ୍ଦର ନଗରୀ ପାରାଦୀପ ଓ ନାଲକୋ ନଗରୀ ଅନୁଗୁଳରେ ହୋଇଛି ପୂଜା। ଦେବତାମାନଙ୍କର ସମସ୍ତ ଶସ୍ତ୍ର, ବିମାନ ଆଦି ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ। ଏହି ଅବସରରେ ସମସ୍ତ କାରିଗର, ଇଞ୍ଜିନିୟର, ୱେଲ୍ଡର, ମେକାନିକ ଏବଂ ଅନ୍ୟମାନେ ମଧ୍ୟ କରନ୍ତି ବିଶ୍ୱକର୍ମାଙ୍କ ପୂଜା। ସୁଭଦ୍ରା ଯୋଜନାରେ ସାଇବର ଠକେଇର ଅଭିଯୋଗ। ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସେନାହିଁ, ଆସୁଛି ନକଲି କଲ୍। ଏଥିପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ସେ କହିଛନ୍ତି ଯେ ଜଣେ ବ୍ୟକ୍ତିଙ୍କ ପାଖକୁ ଆସିଥିଲା ଏପରି ଏକ ନକଲି କଲ୍। ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି କି ନାହିଁ ପଚରାଯାଇଥିଲା, ଆଉ ଲିଙ୍କରେ କ୍ଲିକ୍ କଲେ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ ବୋଲି କୁହାଯାଇଥିଲା। ଏହାପରେ ସେହି ବ୍ୟକ୍ତିଙ୍କ ଆକାଉଣ୍ଟରୁ କଟିଯାଇଛି 12,500 ଟଙ୍କା। ତେଣୁ ଏଭଳି ସାଇବର ଠକେଇରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହ ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟରେ ସିଧାସଳଖ ଡିବିଟି ମାଧ୍ୟମରେ ପହଞ୍ଚିବ ବୋଲି କହିଛନ୍ତି ପ୍ରଭାତି ପରିଡ଼ା। ସୁଭଦ୍ରା ଯୋଜନାର ଶୁଭାରମ୍ଭ ନିମନ୍ତେ ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀ ଭୁବନେଶ୍ୱରରେ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ମୋଦିଙ୍କ ଗସ୍ତ ସମୟରେ ରାଜଧାନୀରେ ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ, 11 ଡିସିପି ରାଙ୍କ ଅଧିକାରୀ, 22 ଅତିରିକ୍ତ ଡିସିପି, 66 ଏସିପି, 100 ଆଇଆଇସି, 300 ବରିଷ୍ଠ ପୋଲିସ ଅଧିକାରୀ ଏଥିରେ ହେବେ ସାମିଲ। ବିମାନ ବନ୍ଦରରୁ ଜନତା ମଇଦାନ ଓ ଗାଡ଼କଣ ପର୍ଯ୍ୟନ୍ତ ରହିବ ନୋ ଫ୍ଲାଇଙ୍ଗ ଜୋନ୍। ବ୍ୟାପକ ମହିଳା ପୁଲିସ କର୍ମଚାରୀଙ୍କ ସହ ସାଦା ପୋଷାକରେ ବି ରହିବେ ପୁଲିସ। ସେହିପରି ମୋଦିଙ୍କ ଗସ୍ତ ବେଳେ ଓଡ୍ରାଫ୍ ଏବଂ 6 କମ୍ପାନୀ ସିଆର୍ପିଏଫ୍ ମଧ୍ୟ ହେବେ ମୁତୟନ। ପ୍ରଧାନମନ୍ତ୍ରୀ ମୋଦି ନିଜ ଜନ୍ମଦିନରେ ଅର୍ଥାତ୍ ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସି ରାଜ୍ୟର ବିଜେପି ସରକାରଙ୍କ ସୁଭଦ୍ରା ଯୋଜନା ସହ ବିଭିନ୍ନ ସରକାରୀ ଯୋଜନା ଓ ପ୍ରକଳ୍ପର କରିବେ ଶୁଭାରମ୍ଭ। ଓଡ଼ିଶାରେ ଦିନ 11:35 ପହଞ୍ଚି ପ୍ରଧାନମନ୍ତ୍ରୀ ପ୍ରାୟ 3.5 ଘଣ୍ଟା ରହିବାର ରହିଛି କାର୍ଯ୍ୟକ୍ରମ। ବଢ଼ିଲା ଖାଇବା ତେଲ ଦର। ପାମୋଲିନ, ସୂର୍ଯ୍ୟମୁଖୀ ଓ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି କେନ୍ଦ୍ର ସରକାର, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଖାଉଟିଙ୍କ ଉପରେ ପଡ଼ିଛି। ଫଳରେ ଖୁଚୁରା ବଜାରରେ 20 ଟଙ୍କା ବୃଦ୍ଧି ପାଇଛି ବିଭିନ୍ନ ପ୍ରକାରର ଖାଇବା ତେଲ ଦର। ଦିନକ ତଳେ ସୋରିଷ ତେଲ ଲିଟର ପିଛା 140 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ଏହା 160 ଟଙ୍କାରେ ହେଉଛି ବିକ୍ରି। ସେହିପରି ବିଭିନ୍ନ ପ୍ରକାର ସୂର୍ଯ୍ୟମୁଖୀ ତେଲ ପୂର୍ବରୁ ଲିଟର ପିଛା 100ରୁ 110 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଏବେ ବିଭିନ୍ନ ସ୍ଥାନରେ 120ରୁ 130 ଟଙ୍କା ଭଳି ଉଚ୍ଚ ଦାମ୍ରେ ବିକ୍ରି ହେଉଥିବା ମିଳିଛି ସୂଚନା। ନିପା ଭୂତାଣୁରେ ଆଖି ବୁଜିଲେ କେରଳ ମାଲାପୁରମ୍ ଜିଲ୍ଲାର ଜଣେ 24 ବର୍ଷୀୟ ଯୁବକ। ମୃତ ଯୁବକଙ୍କ ସମ୍ପର୍ଶରେ ଆସିଥିବା 151 ଜଣଙ୍କୁ ଚିହ୍ନଟ କରାଯାଇ ରଖାଯାଇଛି ସଙ୍ଗରୋଧରେ। ଏମାନଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପୁଣେସ୍ଥିତ ନ୍ୟାସନାଲ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଥିବା କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହାପରେ ସ୍ୱାସ୍ଥ୍ୟମନ୍ତ୍ରୀ ବିନା ଜଜ୍ ଏକ ଜରୁରୀ ବୈଠକ ଡକାଇ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ହତ୍ୟା ଉଦ୍ୟମ। ଫ୍ଲୋରିଡାରେ ଗଲ୍ଫ ଖେଳୁଥିବା ବେଳେ ତାଙ୍କ ଉପରକୁ ହୋଇଛି ଗୁଳିମାଡ଼। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରିପବ୍ଲିକାନ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଟ୍ରମ୍ପ। ଏହି ଘଟଣାରେ ରିଆନ୍ ଓଥ୍ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କଠାରୁ ଜବତ କରାଯାଇଛି AK-47 ରାଇଫଲ। ଘଟଣାର ତଦନ୍ତ ଆରମ୍ଭ କରୁଛି FBI। ଅନ୍ୟପକ୍ଷରେ ଏହି ଘଟଣାକୁ ନିନ୍ଦା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ପୂର୍ବରୁ ଜୁଲାଇ 13 ପେନ୍ସିଲଭାନିଆରେ ମଧ୍ୟ ଟ୍ରମ୍ପଙ୍କ ଉପରକୁ ହୋଇଥିଲା ହତ୍ୟା ଉଦ୍ୟମ।
ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ଅଛି ଅଷ୍ଟ୍ରେଲିଆ ଦଳ। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ। ଏହି ସିରିଜ ପରେ ଉଭୟ ଦଳ ମଧ୍ୟରେ ଖେଳାଯିବ 5 ଓଡିଆଇ ମ୍ୟାଚ୍, କିନ୍ତୁ ଆହତ କାରଣରୁ ଓଡିଆଇ ସିରିଜରୁ ବାଦ୍ ପଡ଼ିଛନ୍ତି ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର। ଡାହାଣ ଗୋଡ଼ରେ ଆଘାତ କାରଣରୁ ସେ ନେଉଛନ୍ତି ବିଶ୍ରାମ। ଏଭଳି ପରିସ୍ଥିତିରେ ଏହି ସିରିଜ ପାଇଁ ନୂଆ ଅଧିନାୟକ ଘୋଷଣା କରିଛି ଇଂଲଣ୍ଡ। ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜରେ ଇଂଲଣ୍ଡ ଦଳର ଅଧିନାୟକ ହୋଇଛନ୍ତି ହ୍ୟାରି ବ୍ରୁକ୍। 25 ବର୍ଷୀୟ ହ୍ୟାରି ବ୍ରୁକ୍ଙ୍କୁ ପ୍ରଥମ ଥର ପାଇଁ ମିଳିଛି ଏତେ ବଡ଼ ଦାୟିତ୍ୱ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇଛି ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇଥିବା ତୀବ୍ର ଅବପାତ। ମଙ୍ଗଳବାର ଯାଏଁ ବଜାୟ ରହିବ ଏହାର ତୀବ୍ରତା। ତେବେ ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ଅନୁଗୁଳରେ ହୋଇପାରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ପାଇଁ କଚ୍ଚା ଘର ଓ ରାସ୍ତା ହୋଇପାରେ କ୍ଷତିଗ୍ରସ୍ତ। ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିବାର ରହିଛି ଆଶଙ୍କା। ଏଥିପାଇଁ ସତର୍କ କରାଇଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।